ନମସ୍କାର, ମୁଁ ଶ୍ରୀ ରବୀନ୍ଦ୍ର କୁମାର ବାଗ, ମଧୁପୁର ଗ୍ରାମ ପଞ୍ଚାୟତର ଭାଇ ଭଉଣୀ ଓ ଗୁରୁଜନମାନଙ୍କର ଆଶୀର୍ବାଦ ଓ ସେମାନଙ୍କର ନିବେଦନ ପାଇଁ ମୁଁ ଆଜି ମୁଁ ସରପଞ୍ଚ ପାଇଁ ପ୍ରାର୍ଥୀ ହେବାକୁ ଯାଉଛି। ମୁଁ ସରପଞ୍ଚ ରୂପେ ନିର୍ବାଚିତ ହେବା ପରେ ପଞ୍ଚାୟତରେ ସାଧାରଣ ଲୋକଙ୍କର ଯାହା ଆବଶ୍ୟକତା ବା ଯାହା ତାଙ୍କର ଆବଶ୍ୟକତା ପଡ଼ିବ, ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ ଏବଂ ପ୍ରତ୍ୟେକ ଗ୍ରାମରେ ଯାହା ଡେଭଲପମେଣ୍ଟ ୱାର୍କ ହେବ, ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି। ମଧୁପୁର ଗ୍ରାମ ପଞ୍ଚାୟତର ଗୁରୁଜନ, ଭାଇ ଭଉଣୀ, ଯୁବକ ସମସ୍ତଙ୍କର ସ୍ନେହ, ସହାନୁଭୂତି, ଆଶୀର୍ବାଦ ମୋ ପ୍ରତି ଅଛି, ଏ ଭରସା ମୋର ରହିଛି ଏବଂ ସେଇମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ଚେୟାରରେ ବସିବାକୁ ଯାଉଛି। ମୁଁ ଉତ୍ତୀର୍ଣ୍ଣ ହେଲା ପରେ ନିଶ୍ଚିନ୍ତ ଭାବରେ ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ଗୁରୁଜନ ଏବଂ ଯାହାର ଯାହା କାର୍ଯ୍ୟରେ ସାହାଯ୍ୟ କରିବି ଏବଂ ମୁଁ ସଂକଳ୍ପବଦ୍ଧ ଏହା ଯେ ମୁଁ ପ୍ରତି ମୁହୂର୍ତ୍ତରେ, ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରିବି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିବି। ଗ୍ରାମ ପଞ୍ଚାୟତର ଯେତେ ଗ୍ରାମ ଅଛି, ସବୁ ଗ୍ରାମକୁ ମୁଁ ଉନ୍ନତି କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଏବଂ କରିବା ପାଇଁ ବାଧ୍ୟ ମୁଁ କରିବି ମଧ୍ୟ। ମୋର ଏ ମନ ଭିତରେ ମୋର ରହିଛି, ମୁଁ ନିଶ୍ଚିନ୍ତ ପ୍ରତି ଗ୍ରାମରେ ଡେଭଲପମେଣ୍ଟ ୱାର୍କ କରିବି। ପଞ୍ଚାୟତରେ ଯେତେ ମନ୍ଦିର ଅଛି, ସେ ମନ୍ଦିରର ଉନ୍ନତିକରଣ ପାଇଁ ମୁଁ ଚେଷ୍ଟା କରିବି। ମୁଁ ସରପଞ୍ଚ ହେଲା ପରେ ମୋର ପ୍ରଥମ ଲକ୍ଷ୍ୟ ହେଉଛି ପଞ୍ଚାୟତରେ କଲ୍ୟାଣ ମଣ୍ଡପ କରିବା। କାହିଁକି ନା ରାଜ୍ୟ ସାରା ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ କଲ୍ୟାଣ ମଣ୍ଡପ କାର୍ଯ୍ୟକ୍ରମ ଚାଲିଛି ଏବଂ ସମ୍ପୂର୍ଣ୍ଣ ମଧ୍ୟ ବହୁ ପଞ୍ଚାୟତରେ ହୋଇସାରିଛି। ତେଣୁ ଯେହେତୁ ମୋ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନାହିଁ, ମୋର ପ୍ରଥମ ଲକ୍ଷ୍ୟ କଲ୍ୟାଣ ମଣ୍ଡପ କରିବି ଏବଂ ମୋ ପଞ୍ଚାୟତର ଗରିବ ଗୁରୁବା ଯେଉଁମାନେ ଅଛନ୍ତି, ବାହାଘର କରିବା ପାଇଁ ସେମାନେ ହଇରାଣ ହେଉଛନ୍ତି। ତେଣୁ ସେମାନେ ସୁବିଧାରେ କଲ୍ୟାଣ ମଣ୍ଡପରେ ବାହାଘର କରିପାରିବେ। ମୋର ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ମୋ ପଞ୍ଚାୟତରେ ଘିସୁଆ ମୌଜାରେ ବଟ ଠାକୁର ଅଛନ୍ତି। ସେଇ ବଟ ଠାକୁରର ଉନ୍ନତିକରଣ କରିବା ଏବଂ ତା'ର କେମିତି ଡେଭଲପମେଣ୍ଟ ହେବ, ମୁଁ ସେଥିପାଇଁ ଚେଷ୍ଟା କରିବି ଏବଂ ତା କାର୍ଯ୍ୟ ମଧ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମୋର ଏକମତ। ଏବଂ ସେଇ ପାଖରେ ଆମର ମେରିପୁର ଗାଁରେ ମଧ୍ୟ ଗୋଟେ ଗ୍ରାମ ଦେବତୀ ଅଛନ୍ତି। ସେଠି ତା'ର ବହୁତ ଅବହେଳିତ ଭାବରେ, ମୁଁ ଯାହା ଲକ୍ଷ୍ୟ କରିଛି, ବହୁତ ଅବହେଳିତ ଭାବରେ ଅଛନ୍ତି। ତାକୁ ମଧ୍ୟ ମୁଁ ମନ ଭିତରେ ରଖିଛି ଏବଂ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବି। ଏବଂ ସେଇ ପାଖକୁ ଗଲେ ଦୋବନ୍ଦିଆ ମୌଜା ଅଛି। ଦୋବନ୍ଦିଆ ମୌଜାରେ ତାଙ୍କର ଯେଉଁ ରାଧାଗୋବିନ୍ଦ ମନ୍ଦିର ଅଛି।